ଭାଇମାନେ, ଆପଣ ଯେଉଁ ପାଇଖାନାଟି ଦେଖୁଛନ୍ତି, ଏଇଟା ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ପରିସର ମଧ୍ୟରେ। କେତେ ସୁନ୍ଦର ପାଇଖାନାଟି ଅଛି ଦେଖନ୍ତୁ, କେତେ ପରିଷ୍କାର ଅଛି, କେତେ ପରିଷ୍କାର, ପୁରା ମଖମଲି ଧୋବ ଧବଳ ରଙ୍ଗର ଆଚ୍ଛାଦିତ ଏ ପୁରା ପାଇଖାନାଟି। ପୁରା ମନ ଖୁସି ହେଇଯିବ, ପୁରା ସୁଗନ୍ଧ ବାହାରୁଛି ତା ମଧ୍ୟରୁ। ଆପଣ ପଶିଗଲେ ପୁରା ସୁଗନ୍ଧିତ ପାଇଖାନା ଏଟା। ଏବଂ ଏଠି ପାଣିର ବ୍ୟବସ୍ଥା କିଛି ନାହିଁ ଏବଂ ନଳା ପୁରା ସମ୍ପୂର୍ଣ୍ଣ ଶୁଖିଲା। ଏବଂ ଏଇଠି ଆଉ ମଧ୍ୟ ଦେଖିପାରିବେ, ଦେଖନ୍ତୁ, ଏଇଠି ପରିସ୍ରା ଯେଉଁଠି ଅଛି ସେଠି ତାର ତା ଯନ୍ତ୍ର କିଛି ନାହିଁ, ପୁରା ଫାଙ୍କା, ପୁରା ଫାଙ୍କା, ପୁରା ଧଳା, ପୁରା ପରିଷ୍କାର ପାଇଖାନା। ଆପଣ ଇଚ୍ଛା ହେବ ଏଠି ଦିନ ରାତି ଆସିକି ମୁଁ ଏଠି ପରିସ୍ରା କରନ୍ତି। କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି ବ୍ଲକ ପରିସରରେ। ଏବଂ କାନ୍ଥ ଗୁଡ଼ିକ ମଧ୍ୟ ପୁରା ଧଳା କରିଦେଇଛନ୍ତି, ନୂଆ କାନ୍ଥ ଭଳି ଦେଖାଯାଉଛି। କିନ୍ତୁ ତଳେ ତାର ଯେଉଁଠି ଲୋକମାନେ ବ୍ୟବହାର କରିବେ ସେ ଜାଗାଟାକୁ ଆପଣ ଟିକେ ଦେଖନ୍ତୁ, କେତେ ପରିଷ୍କାର। ଏଇଟା ସ୍ୱଚ୍ଛ ଭାରତରେ ସରକାର ଲକ୍ଷ ଲକ୍ଷ ଟଙ୍କା ସାରୁଛନ୍ତି, କିନ୍ତୁ ଏଇଭଳି ଅବସ୍ଥା, ଏଇଟା ଏସିଆର ଅଦ୍ୱିତୀୟ। ଓହୋ, କି ବେସିନରେ! ଆহ, ନୂଆ ବେସିନ ସତେ ଯେପରି ଏବେ ଆସିକି କଭର ଖୋଲା ହେଇଛି। ବ୍ୟବହାର ବଢ଼ିଆ ବ୍ୟବହାର, ଉପଯୁକ୍ତ, ସ୍ୱଚ୍ଛ ଭାରତର ସୁନ୍ଦର ଉଦାହରଣ।